ନମସ୍ତେ, ଆଜିର କାଳାଂଶକୁ ସ୍ୱାଗତ। ଆମେ ପୂର୍ବ କାଳାଂଶରେ ସ୍ଥାନିକ ଜାତିମାନଙ୍କ ବିଷୟରେ ପଢିଥିଲେ। ଆଜି ଏହି କାଳାଂଶରେ ଆମେ ପ୍ରାଣୀମାନଙ୍କୁ ସଂରକ୍ଷଣ କରିବା ପାଇଁ ଯୋଉ ପଦକ୍ଷେପ ନିଆଯାଇଛି, ଯେମିତିକି ଅଭୟାରଣ୍ୟ, ଜାତୀୟ ଉଦ୍ୟାନ, ସେହି ବିଷୟରେ ପଢିବା। ଯେମିତି ନିଜେ ସୁସ୍ଥ ରହିଲେ ଦେଶ ସୁସ୍ଥ ରହିବ, ଠିକ୍ ସେମିତି ପ୍ରାଣୀମାନେ ବଞ୍ଚିକି ରହିଲେ ଆମେମାନେ ବଞ୍ଚିକି ରହିବା। ଆଜି ଆମେ ସେହି ପ୍ରାଣୀ ଏବଂ ଉଦ୍ଭିଦମାନଙ୍କର ରକ୍ଷା ବିଷୟରେ ପଢ଼ିବା। ତାହେଲେ ଆମେ ପଢ଼ିଥିଲେ କି କିଛି ପ୍ରାଣୀ ଏବଂ ଉଦ୍ଭିଦ ଅଛନ୍ତି, ଯେଉଁମାନଙ୍କର ସଂଖ୍ୟା ଦିନକୁ ଦିନ କମିବାରେ ଲାଗିଛି। ଏହାର କାରଣ ହେଉଛି କେବଳ ଆମେ। ଆମେମାନେ କ'ଣ କରୁଛୁ ନା, ଏଇ ମନୁଷ୍ୟ ଜାତି ଏହି ସୁନ୍ଦର ପରିବେଶକୁ ନିଜ ହାତରେ ନିଜେ ନଷ୍ଟ କରିଛି। ଏହି ନିରୀହ ପ୍ରାଣୀମାନଙ୍କର ବାସସ୍ଥଳୀକୁ ନଷ୍ଟ କରିଛି। କିନ୍ତୁ ମନୁଷ୍ୟ ଜାଣିନି ବୋଧ ହୁଏ କି ମନୁଷ୍ୟ ସହିତ ଏଇ ପଶୁପକ୍ଷୀମାନଙ୍କର ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବରେ ସମ୍ବନ୍ଧ ଅଛି। ଯଦି ଏମାନେ ଯଦି ବଞ୍ଚି ରହିପାରିବେନି, ତେବେ ମନୁଷ୍ୟ ମଧ୍ୟ ଏହି ଧରା ପୃଥିବୀ ପୃଷ୍ଠରେ ବଞ୍ଚିକି ରହିପାରିବ ନାହିଁ। ମନୁଷ୍ୟ କ'ଣ କରିଛି ନା, ବିଭିନ୍ନ ପ୍ରକାରର କାର୍ଯ୍ୟକଳାପ କରିକି ନିଜର ବାସସ୍ଥାନ ବଢ଼ାଇବା ଆଶାରେ ସିଏ କ'ଣ କରିଛି ନା, ପ୍ରାଣୀ ଏବଂ ଉଦ୍ଭିଦମାନଙ୍କର ବାସସ୍ଥଳୀ ଆଡ଼କୁ ମାଡ଼ିଯାଇ ସେମାନଙ୍କର ରହିବା ଘର, ଅର୍ଥାତ୍ ସେମାନଙ୍କ ଜଙ୍ଗଲକୁ ନଷ୍ଟ କରି ଚାଲିଛି। ତା ଫଳରେ ସେମାନେ ସହରମୁଖା ହେଉଛନ୍ତି ଏବଂ ବିଭିନ୍ନ ଦୁର୍ଘଟଣାର କାରଣ ମଧ୍ୟ ହେଉଛନ୍ତି ଏବଂ ସେହି ପଶୁପକ୍ଷୀମାନଙ୍କୁ ଲୋକ ହିଂସ୍ର ଜନ୍ତୁ ଭାବରେ ଭାବିକି ମାରି ମଧ୍ୟ ଦେଉଛନ୍ତି ଏବଂ ସେମାନଙ୍କର କିଛି ପ୍ରଭାବ ମଧ୍ୟ ମନୁଷ୍ୟମାନଙ୍କ ଉପରେ ପଡ଼ୁଛନ୍ତି। ସେହି ପ୍ରାଣୀମାନଙ୍କର ଏବଂ ଉଦ୍ଭିଦମାନଙ୍କର ସୁରକ୍ଷା ନିମନ୍ତେ ସରକାର ବିଭିନ୍ନ ପଦକ୍ଷେପ ନେଇ ଅଭୟାରଣ୍ୟ ଏବଂ ଜାତୀୟ ଉଦ୍ୟାନମାନ ସୃଷ୍ଟି କରିଛନ୍ତି। ଆଜି ଆମେ ଅଭୟାରଣ୍ୟ ଏବଂ ଜାତୀୟ ଉଦ୍ୟାନମାନଙ୍କ ବିଷୟରେ ପଢ଼ିବା। ଅଭୟାରଣ୍ୟ କ'ଣ? ଜଙ୍ଗଲ ସୁରକ୍ଷା ଭଳି ବନ୍ୟଜୀବଙ୍କୁ ସୁରକ୍ଷା ଏବଂ ଉପଯୁକ୍ତ ବାସସ୍ଥଳୀ ଯୋଗାଇ ଦେବା ପାଇଁ ଅଭୟାରଣ୍ୟ ରହିଥାଏ। ଏଥିରେ ଯେକୌଣସି ପ୍ରାଣୀଙ୍କୁ ଶିକାର କରିବା, ସେମାନଙ୍କୁ ଗୁଳି କରିବା ବା ଫାଶରେ ବନ୍ଧାଇବା ନିଷିଦ୍ଧ ଅଟେ। ଏହାର ରକ୍ଷଣାବେକ୍ଷଣ ଏବଂ ପରିଚାଳନା ସମ୍ପୃକ୍ତ ଜଙ୍ଗଲ ବିଭାଗର କର୍ତ୍ତୃପକ୍ଷ ଦାୟୀ ଥାଏ। ଏବଂ ଦୁଃଖର ବିଷୟ ଏହି ଯେ ଏହି ସୁରକ୍ଷିତ ଜଙ୍ଗଲ ଗୁଡ଼ିକ ମଧ୍ୟ ଆଜିକାଲି ନିରାପଦ ନୁହଁ, କାରଣ ଆଖପାଖରେ ଥିବା ଅଧିବାସୀ ଏହାକୁ ଜବରଦଖଲ କରିକି ବୃକ୍ଷରାଜିକୁ ସବୁ ନଷ୍ଟ କରିଦେଉଛନ୍ତି ଏବଂ ଜୀବଜନ୍ତୁକୁ ମଧ୍ୟ ମାରି ଦେଉଛନ୍ତି। ଏଠାରେ କୃଷ୍ଣସାର ହାତୀ, ସୁନା ରଙ୍ଗର ବିଲେଇ, ପାଟଳ ମାଂସଳ ହଂସ, ଘଟିଆଳ କୁମ୍ଭୀର, ଅଜଗର, ଗଣ୍ଡା ଭଳି ଲୋମ ଲୋପ ପାଇଯାଉଥିବା କେତେକ ବନ୍ୟପ୍ରାଣୀଙ୍କୁ ଅଭୟାରଣ୍ୟରେ ସୁରକ୍ଷା କରି ରଖାଯାଇଛି। ଭାରତୀୟ ଅଭୟାରଣ୍ୟରେ ଥିବା ସ୍ଥାନଗୁଡ଼ିକର ବିଶେଷତ୍ୱ ହେଉଛି ଯେ ଏଗୁଡ଼ିକ ବଡ଼ ବଡ଼ ନଦୀ ପରିବେଷ୍ଟିତ ବିସ୍ତୀର୍ଣ୍ଣ ଅରଣ୍ୟ ଆଉ ପାହାଡ଼ିଆ ଜଙ୍ଗଲ ଏବଂ ବୁଦାଳିଆ ଅଞ୍ଚଳ ଅଟେ। ବର୍ତ୍ତମାନ ଦେଖିବା ଜାତୀୟ ଉଦ୍ୟାନ। ଭିତରକନିକା ଜାତୀୟ ଉଦ୍ୟାନର ଆମେ ଗୋଟିଏ ଉଦାହରଣ ନେବା। ଏହା ବେଶ ବଡ଼ ଏବଂ ଏଠାରେ ଅନେକ ପରିସଂସ୍ଥାକୁ ସୁରକ୍ଷା ଦିଆଯାଏ। ଏଠାରେ ହେନ୍ତାଳ ବଣ ମଧ୍ୟ ଅଛି। ହରିଣ, ବାର୍ହା, ଝିଙ୍କ, ଶାଳିଆପତ୍ନୀ, ନେଉଳ, ନୀଳରକ୍ତ କଙ୍କଡ଼ା ବା ରାଜ କଙ୍କଡ଼ା କହିବା, ବଉଳା କୁମ୍ଭୀର, ବିଭିନ୍ନ ପ୍ରକାରର ପକ୍ଷୀ ସହ ନୈରସ୍କ୍ୟ ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ପ୍ରାକୃତିକ ଦୃଶ୍ୟ ମଧ୍ୟ ଏହି ଅଞ୍ଚଳରେ ବେଶ ଆକର୍ଷଣୀୟ ଅଟେ। ଏହି ଅଞ୍ଚଳରେ ହେନ୍ତାଳ ବଣ ହେଉଛି ଭିତରକନିକାର ଜାତୀୟ ଉଦ୍ୟାନର ଅନ୍ୟତମ ବିଶେଷତ୍ୱ। ପୃଥିବୀରେ ଦେଖାଯାଉଥିବା ମୋଟ 72 ଜାତିର ଲୁଣା ଉଦ୍ଭିଦରୁ ଏଠାରେ 63ଟି ଜାତିର ଲୁଣା ଉଦ୍ଭିଦ ଦେଖିବାକୁ ମିଳେ। ଏହା ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଆଉ ଟିକେ ବଢ଼ାଇ ଦେଇଥାଏ। ସାତପୁରା ଜାତୀୟ ଉଦ୍ୟାନ ହେଉଛି ଭାରତର ପ୍ରଥମ ସଂରକ୍ଷିତ ଜଙ୍ଗଲ। ଏଠାରେ ସବୁଠାରୁ ଉତ୍କୃଷ୍ଟ ଶାଗୁଆନ ଦେଖାଯାଇଥାଏ। ସାତପୁରା ଜାତୀୟ ଉଦ୍ୟାନରେ ମଧ୍ୟ ଅନେକ ପ୍ରସ୍ତର ନିର୍ମିତ ବାସସ୍ଥଳୀ ଏଠାରେ ଦେଖାଯାଏ। ଏଗୁଡ଼ିକ ପୁରାତନ ପୁସ୍ତକ ଯୁଗରେ ଥିବା ଜଙ୍ଗଲର ଗଢ଼ି ଉଠିଥିବା ମାନବ ସମାଜର ପ୍ରତୀକ। ଏଠାରେ ଅମଳର ଲୋକମାନେ ଜୀବନଯାପନ ଶୈଳୀ କିଛିଟାର ବିବରଣୀ ଆମେ ଏଥିରୁ ସଂଗ୍ରହ କରିଥାଉ। ଚିତ୍ର ଶିଳାଚିତ୍ରମାନ ମଧ୍ୟ ଏଠାରେ ଦେଖିବାକୁ ମିଳିଥାଏ। ମୋଟ ଉପରେ ଏଠାରେ 55ଟି ଶିଳାଲିପି ଚିହ୍ନଟ ହୋଇଛି। ମହାବଳ ବାଘ ହେଉଛି ଭାରତର ଜାତୀୟ ପଶୁ। ଦେଶରେ ବାଘମାନଙ୍କୁ ସୁରକ୍ଷା ଯୋଗାଇବା ପାଇଁ ସରକାର ବ୍ୟାଘ୍ର ପ୍ରକଳ୍ପ ହାତକୁ ନେଇଛନ୍ତି। ବାଘମାନଙ୍କୁ ବଞ୍ଚାଇ ରଖିବା, ତାଙ୍କର ବଂଶବୃଦ୍ଧି କରିବା ହେଉଛି ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ। ସାତପୁରା ବ୍ୟାଘ୍ର ସଂରକ୍ଷଣ ସ୍ଥଳରେ ଏହାର ଏକ ଉଦାହରଣ ଅଛି। ଆମ ରାଜ୍ୟର ଶିମିଳିପାଳରେ ଗୋଟିଏ ବ୍ୟାଘ୍ର ପ୍ରକଳ୍ପ ରହିଥିବାର ବେଳେ ନୂଆପଡ଼ା ଜିଲ୍ଲାର ସୁନାବେଡ଼ାଠାରେ ଆଉ ଗୋଟିଏ ବ୍ୟାଘ୍ର ପ୍ରକଳ୍ପ ଆରମ୍ଭ କରିବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ବାଘମାନଙ୍କ ସଂଖ୍ୟା ଦିନକୁ ଦିନ କମୁଥିବାରୁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଏହି ବ୍ୟାଘ୍ର ସଂଗ୍ରହସ୍ଥଳର ଏକ ବିଶେଷତ୍ୱ ହେଉଛି ସାତପୁରା ଆଖିଦୃଶିଆ ବାଘର ବଂଶବୃଦ୍ଧି ପାଇବା ଆଜିକାଲି ଲାଗିଛି। ଦିନ ଥିଲା ଯେତେବେଳେ ଏହି ଜଙ୍ଗଲର ହିଂସ୍ର ଜନ୍ତୁ ସିଂହ, ହାତୀ, ମଇଁଷି ଇତ୍ୟାଦି ଜୀବଜନ୍ତୁ ଦେଖାଯାଉଥିଲେ, କିନ୍ତୁ ଆଜିକାଲି ଏମାନଙ୍କ ସଂଖ୍ୟା ଦିନକୁ ଦିନ କମିବାରେ ଲାଗିଛି। ଯେଉଁ ପ୍ରାଣୀମାନଙ୍କର ସଂଖ୍ୟା କ୍ରମଶଃ କମି ଲୋପ ପାଇବାକୁ ବସିଲେଣି, ସେମାନଙ୍କୁ ବିପଦଗ୍ରସ୍ତ ପ୍ରାଣୀ ବୋଲି କୁହାଯାଏ। ଯେମିତିକି ଆମର ବାଘ ଆଜିକାଲି କମିବାକୁ ଲାଗିଲେଣି, କିନ୍ତୁ ଡାଇନେସର ଭଳି କିଛି ଜୀବ ଅଛନ୍ତି ଯେଉଁମାନେ ପୃଥିବୀ ପୃଷ୍ଠରେ ଆଉ ଦେଖାଯାଉ ନାହାନ୍ତି। ଏମାନଙ୍କୁ ବିଲୁପ୍ତ ଜାତି ବୋଲି କୁହାଯାଏ। ଏମାନଙ୍କ ସଂଖ୍ୟା ଆଉ ନାହାନ୍ତି। ନିର୍ଦ୍ଧାରିତ ପ୍ରାକୃତିକ ପରିବେଶର ଅବକ୍ଷୟ ହେତୁ କେତେକ ବନ୍ୟଜନ୍ତୁ ତିଷ୍ଠିବା କଷ୍ଟକର ହେଲାଣି। ସେଥିପାଇଁ ଆମେ ସୁଧୁରିବା ସହିତ ଆମ ଆଖପାଖ ଜଙ୍ଗଲକୁ ମଧ୍ୟ ସୁଧାରିବା ଆବଶ୍ୟକ ଅଟେ। ବର୍ତ୍ତମାନ ଆସି ଜାଣିବା ରେଡ୍ ଡାଟା ବୁକ୍ କ'ଣ। ଏହା ହେଉଛି ଏକ ପୁସ୍ତକ। ସମସ୍ତ ସଙ୍କଟପନ୍ନ ବା ବିପଦଗ୍ରସ୍ତ ପ୍ରାଣୀ ଓ ଉଦ୍ଭିଦମାନଙ୍କର ଅଭିଲେଖ ରେଡ୍ ଡାଟା ବୁକ୍ରେ ରହିଛି ଏବଂ ପ୍ରାଣୀ, ଉଦ୍ଭିଦ ଓ ଅନ୍ୟ ଜାତିମାନଙ୍କ ପାଇଁ ଅଲଗା ଅଲଗା ଡାଟା ବୁକ୍ ରହିଥାଏ। ଏହା ବିଭିନ୍ନ ଅଞ୍ଚଳକୁ ମଧ୍ୟ ଦେଖିକି ସେଠାରେ ମଧ୍ୟ ଅଲଗା ଅଲଗା ରେଡ୍ ଡାଟା ବୁକ୍ ରଖାଯାଇଅଛି।